ଦେଖିବାର ଦୁଏ ଏବେ ଦେଖିବା ସାଇଜ କରୁ ଯେତେ ଖାଇଦେଉ ସବୁ ଶୁଣିଲେ ଖରା ଆଇଲେ ଖରା ରଖିବା ଆଉ ଖାଉଛି କି ମୋ ବୁଢ଼ୀ ମା ଖାଉଛି ଆଉ ଆଜି ହେଇଛି ଭାତ ଆଉ ଏରା ସନ୍ତୁଳା ଆଉ ଆମ୍ବ ଆଉ ତରକାରୀ ଏଇଟା ଖଟା ହେଇଯାଉ ନାଇଁ ଆଳୁ ଚଟଣ ନାଇଁ ହଁ ବୁଢ଼ୀ ମା ଖାଉଛି କେମିତି ଲାଗୁଛି ବୁଢ଼ୀ ମା ଭଲ ଭଲ ଲାଗୁଛି ମୋ ବୁଢ଼ୀ ମା ଖା ଆଉ ମୋ ବୁଢ଼ୀ ମା ଆମ୍ବ ସେରା କରିବ ବୋଲି ପ୍ରସ୍ତୁତ କରୁଛି ଏମିତି କରାଯାଏ କି ବୁଢ଼ୀ ମା ଏରା କେତେ ଦିନ ଲାଗିବ ପୁଣି ଶୁଖେଲେ ଖରା ହେଲେ 4 ଦିନ ଏମିତି କରାଯାଏ ଆଉ ଆମ୍ବ ସେରା ଏମିତି ପ୍ରସ୍ତୁତ କରାଯାଏ ଆଉ ନାଇଁ ତୁ ଖରାରେ ମୋ ବୁଢ଼ୀ ମା ଆମ୍ବ ସେରା ପକେଇଲା ଗୋଟେ ପାଲ ଉପରେ ଆଉ ନାଇଁ ରସ ଶୁଖା ହେଇଛି ଆଉ ଏରା ଶୁଖିଲେ ଆମ୍ବ ସେରା ହବ ଆଉ ମୋ ବୁଢ଼ୀ ମା କରୁଛି ଆଉ ହେଲା ହଉ ଅପା ବାଇଗଣ କାଟି ସାରିଲା ନା ଆଉ ଏବେ ପିଆଜ କାଟା ଚାଲିଛି ଆଜି ଅପା କଣ ହବ ଆଳୁ ଭର୍ତ୍ତା ଆଳୁ ଭର୍ତ୍ତା କରାହବ ଆଉ ବାଇଗଣ ନା ବାଇଗଣ ଆଳୁ ଭର୍ତ୍ତା ଦୁଇଟା ମେସିନ୍ କରାହବ ଆଉ ଏଇପଟେ ଭାତ ଆମର ବୋହି ଯାଇଛି ଭାତ ହେଇଗଲା ନା ସେଥିପାଇଁ ଚୁଲି କୁଲି ବାହା ହେଇଛି ଆମ ଚୁଲିରେ ଡେଲି ଏଇଟା ଭାତ ହେଉଛି ଆଉ ବୁଢ଼ୀ ମା ଏଇଠି ଆମ୍ବ ବାହା କହୁଛି ଆମ୍ବ ବେପାର କରିନବ ବୁଢ଼ୀ ବେପାର କରିନବୁ ବୁଢ଼ୀ ମା ଯିବ 10 କିଲୋମିଟର ଚାଲି ଚାଲି ନାଇଁ ବୁଢ଼ିଆ ଚାରିଟା ବିକିକି ନାଇବ ଆଉ ନାଇଁ ବୁଢ଼ିଆ ହବ ନହେଲେ ନାଇଁ ବାଟରେ ତୁ ଖାଇଦବୁ ଆଉ ଆଉ ନାଇଁ ଆଉ ଏଇଟା ଦେଖିପାରୁ ଆମର ଆମ୍ବ ସେରା ଦେଇଛି ବୁଢ଼ୀ ମା ଆଉ ଏତିକ ଏଇଟା ଚମ୍ପତ ହବ ସେଥିପାଇଁ ରଖା ହେଇଛି ଆଉ ସେଇଟା ମଡ଼ଙ୍କ ପାଇଁ ଏଇଠି ଦେଖିପାରୁ କରାହେଇଛି ଆମର ଆଉ ଏପଟେ ଦେଖିପାରୁଥିବେ ମୋ ବୋଉ କରିଛି ଆଜି ମିଲିମକର ଭଜା ହେଇଗଲା ନା ରେଡ଼ି ଆଉ ଦେଖିବା ଭାତ ଛଣା ହେଉଛି ଆଉ କିଛି ସମୟ ପରେ ରେଡ଼ି ହେଇଯିବ ଆଉ ନାଇଁ ରେଡ଼ି ଚାଲିଯିବ ଏଇଟା ଦେଖିପାରୁଥିବେ ମୋ ବୁଢ଼ୀ ମା ଆମ୍ବ ସେରା ଦବ ବୋଲି ଆମ୍ବ ଛଡ଼ାଉଛି ନାଇଁ ବୁଢ଼ୀ ମା ଆଉ ଏଇଠି ଆମ୍ବ ଛଡ଼ା ଚାଲିଛି ଏତିକି ଛଡ଼ା ସରିଲା ନା ଆଉ ସେରା ଦେବା ପାଇଁ ଆମ୍ବ ଆମର ରେଡ଼ି ହେଇଯାଇଛି ଆଉ ଏତିକ ସେରା ଦିଆହବ ଆଉ ମୋ ବୁଢ଼ୀ ମା ଏବେ ସୁର ଦେଉଛି ଆମ୍ବ ସେରା ହବ ଆଉ ବୁଢ଼ୀ ମା ତୁ କେତେ ବର୍ଷ ହେଲା ନା ଆମ୍ବ ସେରା କଲୁ ନା କହିଲୁ ଆଗରୁ 20 ବର୍ଷ ହବ ନାଇଁ ଆଉ ତତେ କିଏ ଶିଖେଇଥିଲା ଯିଏ ଯେମିତି କରୁଛି ସେମିତି ଖରା ହେଇଯାଏ ଆଉ ନାଇଁ ହେରା ଆହୁରି ପୁଣି କେତେ ପରସ୍ତ ପଡିବ ଆଦି 3 ଥର ତ ପଡ଼ିଲା ନା ନାଇଁ ଆଉ 6-7 ଥର ପଡ଼ିଗଲେ ହେଇଯିବ ଆଉ ନା ମୋଟା ହେଇଗଲେ ହେଲା ଆଉ ନାଇଁ ଗୋଟେ ହବ ଆମର ଆଉ ନା ଏ ବୁଢ଼ୀ ମା ସେ ତାର କାମରେ ଲାଗିଛି ଆଉ ମଡ଼ଙ୍କରା ମୋ ବୁଢ଼ୀ ମାନେ ଚଲଉଛି ମଡ଼ଙ୍କରା ବୁଢ଼ୀ ମା ତ ଏରା କେତେ ଦିନ ହେଲା ନାଇଁ 2-3 ଦିନ ହବ ନା ନାଇଁ ଏରା ଆଉ କେତେ ଦିନ ରହିବ ପାଣି ଓହୋ ଏରା ଦିନକୁ ଦିନ ପାଣି ଆଉଛି ମୋତେ ଲାଗୁଛି ନାଇଁ ଓହୋ ଏରା ଆଉ ଶୁଖୁଦବ ଯେ ଆଉ ଖରାରେ ଆଉ ନାଇଁ ହଉ ରେଡ଼ି ହେଇଗଲା ଆଉ।